ଏହାର ପ୍ରଭାବ କୌଣସି ଭାବରେ ଓଡ଼ିଶା ଲୋକଙ୍କ ଉପରେ ପଡ଼ିବ ନାହିଁ। ଓଡ଼ିଶା ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିଜେଡିର ଟଙ୍କା ପଛେ ନେବେ, ଭୋଟ କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଦେବେ। କାରଣ ଲୋକ ବୁଝି ସାରିଲେଣି, ଏ ଟଙ୍କା ହେଉଛି ଯୋଉ 5T ନାଁରେ ଯୋଉ ଲୁଟା ହେଇଥିବା ଓଡ଼ିଶା ଲୋକଙ୍କର ଟିକସ ପଇସାକୁ ବିଭିନ୍ନ ଠିକାଦାର ମାଧ୍ୟମରେ, ବିଭିନ୍ନ ଯୋଜନା ମାଧ୍ୟମରେ ଯୋଉ ଲୁଟପାଟ କରାହେଇଛି, ଇଏ ହେଉଛି ସେଇ ଟଙ୍କା, ଇଏ ହେଉଛି ଲୋକଙ୍କ ପଇସା। ବିଜେଡି ୟାକୁ କଳା ଟଙ୍କା କରି ଏବେ ବାଣ୍ଟିବା ପାଇଁ ଚାହୁଁଛି। ତେଣୁ ଏ ନିର୍ବାଚନ ପ୍ରକ୍ରିୟାରେ ବିଜୁ ଜନତା ଦଳ ଯେତେ ପ୍ରଚେଷ୍ଟା କଲେ, ଅପଚେଷ୍ଟା କଲେ ମଧ୍ୟ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ କଳା ଟଙ୍କାର ବ୍ୟବହାର ନୁହେଁ, ଟଙ୍କା ବଣ୍ଟାର ବ୍ୟବହାର ନୁହେଁ, ନିର୍ବାଚନୀ ହିଂସା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଖଲିକୋଟରେ ଜଣେ ଦିଲ୍ଲୀପ ପାହାନ, ତାଙ୍କର ଗତକାଲି ତାଙ୍କ ଉପରେ ଆକ୍ରମଣ ହୋଇଥିଲା, ଆଜି ତାଙ୍କର ମୃତ୍ୟୁ ଘଟିଛି। ସିଏ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଦେହନିଷ୍ଠ କାର୍ଯ୍ୟକର୍ତ୍ତା। ଦିଲ୍ଲୀପ ବାବୁଙ୍କର ଆଜି ହତ୍ୟା ହେଇଛି ବିଜୁ ଜନତା ଦଳର ଗୁଣ୍ଡାମାନଙ୍କ ଦ୍ୱାରା। ପୋଲସରାରେ ମଧ୍ୟ ବୁଲେଟ୍ ଫୁଟିଛି, ଗୁଳି ଫୁଟା ଯାଇଛି। ଯଦି ଆପଣ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଦେଖିବେ, ନବରଙ୍ଗପୁରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ବିଚ୍ ରାସ୍ତାରେ ବାଡ଼େଇଲେ। ବ୍ରହ୍ମପୁର ଲୋକସଭାର ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ପୋଲିସ ସାମ୍ନାରେ ଆକ୍ରମଣ ହେଲା। ପୋଲିସ ଦେଖିଲା, ଚୁପ୍ ରହିଲା, ଆକ୍ରମଣକୁ ପ୍ରଶ୍ରୟ ଦେଲା। ଭଟଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ନିର୍ବାଚନ ହିଂସା। ସୁଶାନ୍ତ ସିଂଙ୍କର ଗୁଣ୍ଡାମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କଲେ। ଭୁବନେଶ୍ୱର ମଧ୍ୟରେ ମଧ୍ୟ ଆକ୍ରମଣ ହେଇଛି। ଜଗନ୍ନାଥ ପ୍ରଧାନ ଯେତେବେଳେ ପ୍ରଚାର ପାଇଁ ଯାଉଥିଲେ, ତାଙ୍କ ଉପରେ ମଧ୍ୟ ଆକ୍ରମଣ ଉଦ୍ୟମ ହେଇଛି। ତେଣୁ ବିଜୁ ଜନତା ଦଳ ତାର ଯୋଉ ପୁରୁଣା 2019 ହଉ, 2017 ହଉ, 2022 ପଞ୍ଚାୟତ ନିର୍ବାଚନ ହଉ, ଯେଭଳି ଭାବରେ ସେମାନେ ହିଂସା କରନ୍ତି, ପୁଣି ଆମେ ଦେଖୁଛୁ 2024 ନିର୍ବାଚନରେ ସେମାନେ ହିଂସାର ପଥ ଆପଣେଇଛନ୍ତି। ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ଅହିଂସା ସମ୍ବିଧାନର ମୁଖବନ୍ଧରେ ସାମିଲ ହଉ, କିନ୍ତୁ ତାଙ୍କରି ଦଳର ନେତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଗୁଳି ମାରୁଛନ୍ତି, ଆଣୁଛନ୍ତି। ତେଣୁ ବିଜୁ ଜନତା ଦଳ ଓଡ଼ିଶାକୁ ପଶ୍ଚିମବଙ୍ଗର ରାସ୍ତାରେ ନେବାକୁ ଯାଉଛି। ପଶ୍ଚିମବଙ୍ଗରେ ଯେଭଳି ତୃଣମୂଳ କଂଗ୍ରେସ ରକ୍ତମୁଖା ସାଜିକରି ସାଧାରଣ ଲୋକଙ୍କୁ ହାଣି ହତ୍ୟା କରି ଭୟର ବାତାବରଣ ତିଆରି କରୁଛି, ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ସେଭଳି କରୁଛି। ବନ୍ଧୁଗଣ, ଏସବୁ ହେଉଛି ପରାଜୟର ଲକ୍ଷଣ। ଯେତେବେଳେ ଜନମତ ଲୋକ ଗୋଟେ ରାଜନୀତି କ୍ଷମତାଶାଳୀ ଦଳ ପାଖକୁ ଆସେ ନାହିଁ, ଯେତେବେଳେ ଲୋକମାନେ ଶାସକ ଦଳକୁ ରିଜେକ୍ଟ କରନ୍ତି, ପରିବର୍ତ୍ତନ ସରକାର କରନ୍ତି, ସେତେବେଳେ ଶାସକ ଦଳ ରକ୍ତମୁଖା ହୁଏ ଆଉ କଳା ଟଙ୍କା ବାଣ୍ଟେ। ଏବେ ବବି ବାବୁ ତ ସ୍ପଷ୍ଟ କରିବା ଉଚିତ ଯେ ଯୋଉ 5 କୋଟି ଟଙ୍କା ଜବତ ହେଲା, ସେ ଟଙ୍କା କୋଉଠି ଯାଉଥିଲା? ସେ ଟଙ୍କା ବବି ବାବୁଙ୍କର ନା ନାହିଁ? ସେଟା ବିଜୁ ଜନତା ଦଳର ପ୍ରଚାରରେ ଲାଗିଥାନ୍ତା ନା ନାହିଁ? ଏକଥା ବବି ବାବୁ ସ୍ପଷ୍ଟ କରିବା ଉଚିତ। ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯୋଉ ରାଜନୀତିକ ହିଂସା ହେଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ମୃତ୍ୟୁ ହେଇଛି, ଏଥିରେ ବିଜୁ ଜନତା ଦଳର ଯୋଉମାନେ ହତ୍ୟା କରିଛନ୍ତି, ତା ଉପରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ କ'ଣ ଏବଂ ବିଜୁ ଜନତା ଦଳ ଚାହୁଁଛି ଯେ ଓଡ଼ିଶାର ଲୋକଙ୍କୁ ଡରେଇ ଟଙ୍କା ବାଣ୍ଟି ନିର୍ବାଚନ ଜିତିବା ପାଇଁ। ଆପଣ ଦେଖିଥିବେ, ଗତକାଲି ମୁଖ୍ୟମନ୍ତ୍ରୀ ଗୋଟେ ଜନସାଧାରଣ ସଭାରେ ପଚାରିଲେ ଯେ ନବୀନ ପଟ୍ଟନାୟକ ଭଲ କି? ଆମକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। 25 ବର୍ଷ କ୍ରମାଗତ ଶାସନରେ ରହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହଠାତ୍ କାହିଁ ମନକୁ ଆସିଲା ଯେ ସେ ଭଲ କି ଖରାପ? ସେ ଓଡ଼ିଶାର ଲୋକଙ୍କୁ 25 ବର୍ଷ ପରେ କାହିଁ ପଚାରୁଛନ୍ତି ଯେ ମୁଁ ଭଲ ନା ଖରାପ? କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆତ୍ମବିଶ୍ୱାସ କମିଛି ଯେ ଲୋକମାନେ ଆଉ ତାଙ୍କୁ ଭଲ ଭାବୁନାହାନ୍ତି। ସିଏ ଏଭଳି ମନସ୍ଥିତିରେ ପହଞ୍ଚିଛନ୍ତି, ସେଥିପାଇଁ ଜନସାଧାରଣ ସଭାରେ ପଚାରୁଛନ୍ତି ଯେ ନବୀନ ପଟ୍ଟନାୟକ ଭଲ କି? ନବୀନ ବାବୁ ଭଲ କି ଖରାପ, ଏକଥା ଓଡ଼ିଶାର ଲୋକ ନିଷ୍ପତ୍ତି ନେବେ। ପ୍ରଥମ ପର୍ଯ୍ୟାୟରେ ଲୋକ ନିଷ୍ପତ୍ତି ନେଇ ସାରିଲେଣି। ଭାରତୀୟ ଜନତା ପାର୍ଟି ଚାରିରୁ ଚାରି ଲୋକସଭା ଜିତୁଛି, ସର୍ବାଧିକ ବିଧାନସଭା ଆସନରେ ଜିତୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ଭଲ କି ନା ସେଟା ଲୋକ ନିଷ୍ପତ୍ତି ନେବେ। କିନ୍ତୁ ଆପଣ କୁହନ୍ତୁ ଯେ 25 ବର୍ଷର ଏତେ ବିକାଶ କରିବା ପରେ କାହିଁକି ଆପଣଙ୍କ ଦଳର ସଂଗଠନ ସାଧାରଣ ସମ୍ପାଦକଙ୍କର 5 କୋଟି ଟଙ୍କା ଦିନ ଦ୍ୱିପହରେ ଜବତ ହେଉଛି? ଆପଣଙ୍କ ଦଳର ପ୍ୟାନେଲିଷ୍ଟ। ନିର୍ବାଚନ ପ୍ରଚାର ଯାଇ ଗାଡ଼ିରୁ 15 ଲକ୍ଷ ଟଙ୍କା ବାହାରୁଛି। ମୁଖ୍ୟମନ୍ତ୍ରୀ ମହାଶୟ, କୋଇଲା ଦୁର୍ନୀତିରେ ଆପଣଙ୍କ ହାତ କଳା ହେଇଛି। ଚିଟଫଣ୍ଡ ଦୁର୍ନୀତି, ଯୋଉଥିରେ ଓଡ଼ିଶାର 20 ଲକ୍ଷ ଲୋକ ତାଙ୍କ ସେଭିଙ୍ଗସ ହରାଇଲେ, ଲୋୟର ମିଡିଲ କ୍ଲାସ, ମିଡିଲ class ଆଉ ଡେଲି ଲେବର, କୃଷକ, ଏ ସମସ୍ତେ ତାଙ୍କର ପୁରା ସେଭିଙ୍ଗସ ହରାଇଲେ। ସେ ଚିଟଫଣ୍ଡ ଦୁର୍ନୀତିରେ ନବୀନ ବାବୁ, ଆପଣଙ୍କର ହାତ ଚିକଣ ହେଇଛି। ଆପଣ ଏ ଚିଟଫଣ୍ଡ ଯେତେ କମ୍ପାନୀ ଥିଲା, ସମସ୍ତଙ୍କ ସଭାରେ ଆପଣ ଥିଲେ ମୁଖ୍ୟ ଅତିଥି। ତେଣୁ ଆପଣ ଏବେ ହଠାତ୍ 25 ବର୍ଷ ପରେ ଲୋକଙ୍କୁ ପଚାରୁଛନ୍ତି, ଆପଣ ଭଲ ନା ଖରାପ? କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କର ଆତ୍ମବିଶ୍ୱାସ କମିଛି ଏ ନିର୍ବାଚନରେ। ଏ ନିର୍ବାଚନ ପରାଜୟ ଭୟରେ ମୁଖ୍ୟମନ୍ତ୍ରୀ ଏଭଳି କଥା କହୁଛନ୍ତି। ଓଡ଼ିଶା ଲୋକ ମହାପ୍ରଭୁ ଜଗନ୍ନାଥ ପ୍ରତି ହୋଇଥିବା ଅପମାନ, ଯୋଉଟା ନବୀନ ବାବୁଙ୍କ ଇଙ୍ଗିତରେ କରାଯାଇଛି, ରତ୍ନଭଣ୍ଡାର ଲୁଟ୍, ମଠ ମନ୍ଦିର ଉପରେ ବୁଲଡୋଜର ଚଲେଇବା, ଯୋଉଟା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ। ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଓଡ଼ିଶାର ହଜାର ହଜାର ବର୍ଷର ମଠ ମନ୍ଦିର ଉପରେ ବୁଲଡୋଜର ଚଲେଇବା। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ସମ୍ମାନ। ତେଣୁ ଓଡ଼ିଶାର ଲୋକ ନିଷ୍ପତ୍ତି ନେଇଛନ୍ତି ଯେ ବିଜୁ ଜନତା ଦଳ ଯେତେ କଳା ଟଙ୍କା ବାଣ୍ଟୁ, ଯେତେ ରାଜନୈତିକ ହିଂସା କରୁ, ଜନମତ କେବେ ପ୍ରଭାବିତ ହେବ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଆସିବା ନିଶ୍ଚିତ। ଏବଂ ଯଦି ବିଜୁ ଜନତା ଦଳ ଏଭଳି ହିଂସାର ଆଶ୍ରୟ ନିଏ, ଭାରତୀୟ ଜନତା ପାର୍ଟି କଦାପି ଚୁପ୍ ବସିବ ନାହିଁ। ନିର୍ବାଚନ କମିଶନରୁ ନେଇ ଆଇନଗତ ସବୁ ପ୍ରକାର ଲଢ଼େଇ ଲଢ଼ିବ।